ମା କମେଣ୍ଟ କରିଛନ୍ତି ବା ସମସ୍ତେ ମା ମା ଡାକିବାକୁ। ହଁ, ଡାକେ। ମା, ଆଜି କଣ କରିବା ମା? ପୋଟଳ କୁରୁମା କର। ଆଜି ପୋଟଳ କୁରୁମା କରିବା ମା। ହଉ ମା। ଯୋଉମାନେ କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟ ଅନୁସାରେ ମୁଁ ଆଜି ମା ଡାକିଛି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କର ସେଇ ଗୋଟିଏ କଥା, ତମେ କ'ଣ ଇନଗ୍ରିଡିଏଣ୍ଟସ୍ ୟୁଜ୍ କରୁଛ, ଆମେ କିଛି ଜାଣିପାରୁନୁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଭଏସ୍ ଓଭର ଦେଇ ଦଉଛି। ଯେହେତୁ ମାମା କହିଲା ପୋଟଳ କୁରୁମା କରିବା ପାଇଁ, ସେଥିପାଇଁ ମୁଁ ପ୍ରଥମେ ପୋଟଳକୁ ଧୋଇକି ତାର ଅଳ୍ପ କିଛି ଚୋପା ଛଡେଇ ନେଲି। ଦେନ୍ ସେଥିରେ ମଝିରେ ଗୋଟେ କଟ୍ ଲଗେଇଦେଲି। ଆଉ ଚାହିଁଲେ ସେଥିରେ ଆପଣମାନେ ଆଳୁ ବି ଆଡ୍ କରିପାରିବେ। ଦେନ୍ ଗୋଟେ ପ୍ୟାନରେ କିଛି ରିଫାଇଣ୍ଡ ଅଏଲ ନେଇକି ସେ ପୋଟଳ ଆଉ ଆଳୁକୁ ଅଳ୍ପ କରି ଛାଣିଦେଲି। ତାପରେ ଗୋଟେ ପିଆଜକୁ ଚୁନ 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 କରି କାଟି ନେଲି। ଆଉ ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଛି କିଛି ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ ଆଉ ଚାରୁମଗଜ। ଦେନ୍ ତାପରେ ଗୋଟେ ପ୍ୟାନ ରେ କିଛି ସୋରିଷ ତେଲକୁ ଗରମ କରିକି ସେଥିରେ ସବୁ ଗୋଟା ମସଲା, ଆଗରୁ କାଟି ରଖିଥିବା ପିଆଜ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଦେଇ ତାକୁ ଟିକେ ଫ୍ରାଏ କରିନେଲି। ଫ୍ରାଏ ହେଲା ପରେ ସେଥିରେ ଆଡ୍ କଲି ଅଦା ରସୁଣର ପେଷ୍ଟ, କିଛି କଟା ଟମାଟୋ। ସେଥିରେ ଟିକେ ପାଣି ଦେଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଲୁଣ ଏ ସବୁକୁ ମିଶେଇ ଭଲ ଭାବରେ କଷି ନେଲି। ମସଲା କଷି ହେବା ପରେ ସେଥିରେ ଆଡ୍ କରିଦେଲି କାଜୁ ଆଉ ଚାରୁମଗଜର ପେଷ୍ଟ। ପୁଣି ତାକୁ ଭଲସେ କଷି କଷି ସେଥିରେ ଦେଲି ପାଣି। ପାଣି ଫୁଟିବା ପରେ ଛାଣିକି ରଖିଥିବା ପୋଟଳ ଆଳୁକୁ ଦେଇଦେଲି। ଦେନ୍ ଗୋଟେ ଚାମଚ ଗରମ ମସଲା, କିଛି କଟା ଧନିଆ ପତ୍ର ଆଉ ବାସ୍, ଫୁଟିବା ପରେ ଏଠି ରେଡି ହେଇଗଲା ଆମର ଗରମା ଗରମ ପୋଟଳ କୁର୍ମା। ତାକୁ ଗୋଟେ ପ୍ଲେଟ କୁ ସର୍ଭ କଲି। ଆଉ ହଁ, ଆଜିର ଏଇ ଭିଡିଓଟା ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।